କାହିଁକି ପିସିସି ସଭାପତି ଚୟନରେ ହେଉଛି ବିଳମ୍ବ? ଦୌଛକିରେ ପଡ଼ିଛନ୍ତି କଂଗ୍ରେସ କର୍ମୀ ଆଉ ନେତା। କାଲି ଷ୍ଟିୟରିଂ କମିଟି ଘୋଷଣା ପରେ ପିସିସି ଚୟନ ନିଷ୍ପତ୍ତିକୁ କରିଛନ୍ତି ଅପେକ୍ଷା। ସାରା ଦେଶରେ 78ତମ ସ୍ୱାଧୀନତା ଦିବସର ଧୁମ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ 2047। ବିକଶିତ ଭାରତ କେବଳ ଭାଷଣ ନୁହେଁ, ସ୍ୱପ୍ନ ପୂରଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପାଞ୍ଚ ବର୍ଷରେ 75,000 ମେଡିକାଲ ସିଟ୍, 2036ରେ ଭାରତରେ ଅଲମ୍ପିକ୍ସର ଆୟୋଜନ ଲକ୍ଷ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଓଡ଼ିଆ ଅସ୍ମିତା ସହିତ ବିକାଶ ଚରମ ଶିଖର ଛୁଇଁବା ଲକ୍ଷ୍ୟ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। 2029, 2036, 2047 ଆମ ପାଇଁ 3 ମାଇଲ ଖୁଣ୍ଟ। ବରଗଡ଼ ଜିଲ୍ଲା ଆମ୍ଲିପାଲି ଗାଁରେ ଡାଇରିଆ ଆତଙ୍କ। ଡାଇରିଆରେ ଗୋଟିଏ ପରିବାରର 2 ଜଣ ମୃତ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ଗାଁରେ 30 ଜଣ ଆକ୍ରାନ୍ତ ସୂଚନା। ମେଡିକାଲ ଟିମ୍ ପହଞ୍ଚି କଲା ପ୍ରାଥମିକ ଚିକିତ୍ସା। କାଲି ଥିଲେ ନକ୍ସଲ, ଆଜି ଦେଉଛନ୍ତି ସୁରକ୍ଷା। ଡିଆର୍ଜି ବାହିନୀର କମାଣ୍ଡୋ ହୋଇ ଏବେ ଉଦାହରଣ ପାଲଟିଛନ୍ତି ସେଦିନର ମାଓ ନେତ୍ରୀ ସୁମିତ୍ରା। ଘଞ୍ଚ ଜଙ୍ଗଲରେ ମାଓ ଦମନ ଅପରେସନରେ ନେଇଛନ୍ତି ସକ୍ରିୟ ଭୂମିକା। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।